ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭି କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଏସ୍କେୱାଇରେ ହୋଇଛି ଦୁର୍ନୀତି, ଖୁବ୍ ଶୀଘ୍ର ତଦନ୍ତ ହେବ। ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡରେ ଦୁର୍ନୀତି ହୋଇଛି, ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଡ ଯୋଉ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯୋଉଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯୋଉ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପରେ ଏହାକୁ ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷି କିଛି ଏପରି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆୟୁଷ୍ମାନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ବି ଲୋକ ପ୍ରତ୍ୟାଖ୍ୟାନ ହେଉଥିଲେ। ଅନେକ ସ୍ଥାନରେ ଲୋକ ଶୋଷିତ ହେଉଥିଲେ, ମନଇଚ୍ଛା ହସ୍ପିଟାଲ ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ସୋମବାର ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ଏହାଦ୍ୱାରା ବର୍ତ୍ତମାନ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହୋଇଛି, ଯାହା ଦେଶର 29,000ରୁ ଅଧିକ ଚିକିତ୍ସାଳୟରେ ଚିକିତ୍ସା ସୁବିଧା ଯୋଗାଇ ଦେବ। ରାଜ୍ୟରେ 1.03 କୋଟି ପରିବାର ଏଥିରେ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ବର୍ତ୍ତମାନ ରାଜ୍ୟରେ 23,12,979 ଜଣ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଥିବାବେଳେ 23 ଲକ୍ଷରୁ ଅଧିକ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏହାଦ୍ୱାରା ଚିକିତ୍ସା ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି। ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।